ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଖୁସିରେ ଖୁସିରେ ବି ତୟାରୀ ଶୁରୁ କରୁଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ OISF, Odisha industrial security force. Odisha industrial security ଫୋର୍ସର ନୂଆ ବାଟାଲିୟନ ପାଇଁ ଆସିସାରିଛି ଅନୁମୋଦିତ। ଦେଖି ଅନୁମତି ଦେଇସାରିଛନ୍ତି ଯେ କିଏ ନା ଯେଉଁ ଆମର ମୋହନ ଚରଣ ମାଝୀ ନିଜେ ଅନୁମତି ଦେଇଛନ୍ତି ଯେ କି କେତେଟା କ'ଣ ନୂଆ ବାଟାଲିୟନ ହେବ, ତାର କେତେ କ'ଣ ଭେକେନ୍ସି ଆସିବ। ଏଇ 25ରେ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ ସବୁ ଭିଡ଼ିଓରେ ଜଣାଉଛି ଯେ କି ସମସ୍ତେ ପିଲାମାନେ ଏ କଥାକୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଗରେ ଯାଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଏବେଠାରୁ ସମୟ ୱେଷ୍ଟ କରନ୍ତୁ ନାହିଁ। ଯଦିକା 2025ରେ ଆପଣମାନଙ୍କର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ତୟାରୀ ଶୁରୁ କରନ୍ତୁ। ସମୟ ଜମାରୁ ବି ବର୍ବାଦ କରନ୍ତୁ ନାହିଁ। ଏଇ କଥା, ଗୋଟିଏ କଥା ମୁଁ ବାରମ୍ବାର ଯେ କି ସବୁ ପ୍ରତ୍ୟେକ ଭିଡ଼ିଓରେ ଜଣେଇ ଆସୁଛି। ସେଥିପାଇଁ ଆପଣମାନେ କେହି ବି, ଯେଉଁମାନେ ବି ତୟାରୀ କରୁଥିବେ ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯେଉଁମାନେ ତୟାରୀ ନ କରୁଛନ୍ତି ତାଙ୍କ ପାଇଁ ବେଡ୍ ନ୍ୟୁଜ୍ ରହିଛି। ଦେଖନ୍ତୁ ପିଲାମାନେ, ସମସ୍ତଙ୍କୁ ଏ କଥା ଜଣେଇ ଦେବା ପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରୁଛି। ସମସ୍ତେ ଦେଖନ୍ତୁ, ଓଆଇଏସ୍ଏଫ୍ର ଭେକେନ୍ସି ମିନିମମ୍ ଏବେ ବି ମୁଁ ଆପଣମାନଙ୍କୁ ଜଣାଉଛି, 6000 ପ୍ଲସ୍ ଭେକେନ୍ସି ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏବେଠାରୁ ବି କହିଦେଉଛି ଯେ କି ଡିଷ୍ଟ୍ରିକ୍ଟ ପୁଲିସର ମିନିମମ୍ ଭେକେନ୍ସି 4000 ରହିବ। ଯଦିକା ଆପଣମାନେ ଦେଖନ୍ତୁ, ଏଇ 4000 ପ୍ଲସ୍ 6000ର ଭେକେନ୍ସି ଯେଉଁ 10,000 ପ୍ଲସ୍ ଭେକେନ୍ସି ରହୁଛି, ଏଇ 10,000 ପ୍ଲସ୍ ଭେକେନ୍ସିରୁ ଆପଣ ଯଦି ଲାଭ ନ ଉଠେଇ ପାରିବେ କିମ୍ବା ବର୍ଦ୍ଦି ପିନ୍ଧି ନ ପାରିବେ, ଆପଣମାନେ ଆଉ ଲାଗନ୍ତୁ ନାହିଁ। ଏତିକିରେ ଛାଡ଼ି ଦିଅନ୍ତୁ। ଆପଣମାନେ ଯାଇ ଆପଣମାନଙ୍କର ନିଜେ କାମ କରନ୍ତୁ। ଦେଖନ୍ତୁ, ଓଆଇଏସ୍ଏଫ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସର ଭେକେନ୍ସି ବହୁତ ଜଲ୍ଦି ଆସିଯିବ। ଏ କଥା ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି। ଓଡ଼ିଶା ପୋଲିସର ଓଆଇଏସ୍ଏଫ୍, ତା ସାଙ୍ଗର ଡିଷ୍ଟ୍ରିକ୍ଟ ପୁଲିସର ବହୁତ ଜଲ୍ଦି ଭେକେନ୍ସି ଆସିଯିବ, ଯେ କି ଅଗଷ୍ଟ କିମ୍ବା ଡିସେମ୍ବର ସୁଦ୍ଧା ଆପଣମାନଙ୍କ ପାଖରେ ଭେକେନ୍ସି ପହଞ୍ଚିବ। ଚାଲନ୍ତୁ, ଡେରି କରିବାନି। ଆପଣମାନଙ୍କୁ ଦେଖେଇବି କେତୋଟା ଯେ କି ନୂଆ ବାଟାଲିୟନ ଗଢ଼ାଯିବ ଆଉ କେତେ କ'ଣ ଭେକେନ୍ସି ତା ଦେହରେ ଅଛି। ପିଲାମାନେ, ଡେରି କରନ୍ତୁନି, ଯାଇ ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରିବା ଦରକାର। ଆଉ ଯଦିକା ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଯାହା ବି କହିବେ, ମୁଁ ଆପଣମାନଙ୍କୁ ଦେଖି ଉତ୍ତର ଫେରାଇବା ପାଇଁ ବାଧ୍ୟ ହେବି। ଦେଖିପାରିବେ, ୱାନ୍ ଇଣ୍ଡିଆ ଓଡ଼ିଆରେ ଯେଉଁ ପେପରଟି ଆସୁଛି, 19, ଦେଖନ୍ତୁ, ଏପ୍ରିଲ 19ର ଏ ପୋଷ୍ଟଟି ଆସିଛି। ଆପଣମାନେ ଦେଖନ୍ତୁ, ଯେଉଁ ଓଆଇଏସ୍ଏଫ୍ ଆଉ ଏକ ବାଟାଲିୟନ ଗଠନ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଦେଖି ମୋହନ ଚରଣ ମାଝୀ। ସେ ଯେଉଁ ଗୋଟେ ବାଟାଲିୟନ ଅଛି, ବାହାରିବ ଯେ କି ଗଠନ କରାଯିବ, ତାର 1040ଟି ଭେକେନ୍ସି ବି, 1040 ପଦବୀ ସୃଷ୍ଟି କରାଯିବ। ଯେ କି ଗୋଟେ ବାଟାଲିୟନର ଯଦି 1040ଟି ଭେକେନ୍ସି ସୃଷ୍ଟି କରାଯିବ, ଆପଣମାନେ ଦେଖନ୍ତୁ, ଓଆଇଏସ୍ଏଫ୍ ବାଟାଲିୟନ ଯେ କି ଓଡ଼ିଶାରେ କେତୋଟି ଅଛି ଆପଣମାନେ ନିଜେ ଜାଣିଥିବେ। ଯେ କି ଯେହେତୁ ଏଟା ନୂଆ ବାଟାଲିୟନ, ସେଥିପାଇଁ ଆପଣମାନଙ୍କୁ ଯେ 1040ଟି ପୋଷ୍ଟ ପ୍ରଦାନ କରାଯାଉଛି। ଆପଣ ଭାବୁଥିବେ ଏଇଟା ଫେକ୍। ଯଦିକା 19 ତାରିଖ, 19 ତାରିଖ ଏପ୍ରିଲ 19ର ୱାନ୍ ଇଣ୍ଡିଆ ଓଡ଼ିଆ ଯେଉଁ ପେପର ଆସୁଛି, ଆପଣମାନେ ଯାଇ ଦେଖିପାରିବେ ଯେ କି କ'ଣ ସତ କି କିମ୍ବା ମିଛ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ହେବାକୁ ଯାଉଛି। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ମିଳିଛି, ଯେ କି ମଞ୍ଜୁରୀ ଦେଇଛି ଯେ କି ଆପଣମାନଙ୍କର ଆଉ ଏକ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି କରାଯିବ। ଦେଖନ୍ତୁ, ଯେଉଁ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି କରାଯିବ, ତାର ପଦବୀ ଆପଣମାନଙ୍କୁ ମୁଁ ଜଣେଇଲି ଯେ କି 1040ଟି ପଦବୀ ତା ଦେହରେ ଅଛି। ଓଆଇଏସ୍ଏଫ୍ ପଦବୀ ଆପଣମାନେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ମାତ୍ର ଦଶମ ଶ୍ରେଣୀ ପାସ୍ କରିଥିବେ ଯଦିକା ଆପଣମାନେ ଏଟାକୁ ଆପ୍ଲାଏ କରିବେ। ଯଦିକା ଆପଣମାନେ ପୋଲିସରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ତୟାରୀ ଶୁରୁ କରନ୍ତୁ। ମଞ୍ଜୁରୀ ମିଳିଗଲାଣି ଯେ କି ଅଗଷ୍ଟରୁ ଡିସେମ୍ବର ଭିତରେ ଓଆଇଏସ୍ଏଫ୍ ଆଉ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର ଭେକେନ୍ସି ଆସିଯିବ। ପିଲାମାନେ, ତାପରେ ପିଲାମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଯେଉଁ ନୂଆ ବାଟାଲିୟନଟି ସୃଷ୍ଟି ହେବ, 1000 ଯେ କି ସମୁଦାୟ ପଦବୀ ସଂଖ୍ୟା ରହିଛି ଆପଣମାନଙ୍କର, ଦେଖନ୍ତୁ। ଯେଉଁ ସମୁଦାୟ ରହିଛି, 1807ଟି ଭେକେନ୍ସି ଥିଲା। 1807ଟି ଭେକେନ୍ସି ପୂର୍ବରୁ ଥିଲା। ତାପରେ କ'ଣ ଦେଇଛି? ନୂଆ ବାଟାଲିୟନ, ଯେଉଁ ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବେ। ଯେଉଁ ଗୋଟିଏ ବାଟାଲିୟନ ତିଆରି ହେବ, ସେଥିରେ ଦୁଇଟି ବାଟାଲିୟନର କର୍ମଚାରୀ ସେଠି ରହିବେ। ଦୁଇଟି ବାଟାଲିୟନ ପଦବୀ ସଂଖ୍ୟା କେତେ? 2847। ଦେଖନ୍ତୁ, ପୂର୍ବରୁ ଥିଲା କେତେ? 1807ଟି ପ୍ଲସ୍ ଯେ କି 1040। 1040 ହେଲା କେତେ? ଆପଣମାନେ ନିଜେ ଦେଖନ୍ତୁ, 2847ଟି ଭେକେନ୍ସି, ଯେ କି 1047ଟି ସିପାହୀ ଯେ କି ଗୋଟିଏ ବାଟାଲିୟନ ରହିବେ। ଏ କଥା ଆପଣମାନେ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଦୁଇଟି ବାଟାଲିୟନ ପିଲା ଗୋଟିଏ ବାଟାଲିୟନର କେମିତି ରହିବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ନୂଆ ନୂଆ ଶିଳ୍ପାନୁଷ୍ଠାନ ହେବା ସହିତ ଆଗାମୀ ଦିନରେ ଏ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ଯେ କି ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତାଙ୍କ କାମ ହେଲା ଶିଳ୍ପାନୁଷ୍ଠାନରେ ଡ୍ୟୁଟି କରିବେ। ସେଇ ଶିଳ୍ପାନୁଷ୍ଠାନ ଯେହେତୁ ଓଡ଼ିଶାରେ ଧୀରେ ଧୀରେ ବଢ଼ି ଚାଲିଛି, ସେଥିପାଇଁ ଆପଣମାନଙ୍କୁ ନିଯୁକ୍ତି ଦେବେ। ମୋହନ ଚରଣ ମାଝୀ ନୂଆ ବାଟାଲିୟନ ଗଠନ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିପାଇଁ ପିଲାମାନେ, ଆପଣମାନଙ୍କୁ ଆଗରୁ ମୁଁ ଆପଣମାନଙ୍କୁ ମେସେଜ ଦେଇଦେଲି। ଏବେଠାରୁ ଆପଣମାନେ ତୟାରୀ ସୁରୁ କରନ୍ତୁ। ଯଦି କା ବର୍ଦ୍ଦି ପିନ୍ଧିବାର ଇଚ୍ଛା ଅଛି, ତାହେଲେ ଏବେଠାରୁ ତୟାରୀ କରନ୍ତୁ। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲଟି ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।